ସେଠି ଗୋଟେ ଆମ ଘର ଭିତରେ ସାପ ବସି ଯାଇଛି, ଦେଖନ୍ତୁ ସେ ସାପଟା ସେ କପାଟ ପାଖରେ ରହୁଛି। ନାଗ ସାପଟା, ନାଗ ସାପଟା ଫଙ୍କସନ୍ ସରିଗଲା, ଆମେ ଆସି ଘରେ ପହଞ୍ଚିଗଲୁ। ଏବେ ବହୁତ ଟାୟାର୍ଡ଼ ଲାଗୁଛି, ଆମେ ଟିକେ ଖାଇକି ଏବେ ଯାଉଛୁ ଶୋଇବୁ। ଏବେ ଗୀତୁଲୁକୁ ପଚାରିବା ତାର ଡ୍ୟାନ୍ସ କେମିତି ହେଇଛି। ଗୀତୁଲୁ, ତୋ ଡ୍ୟାନ୍ସ କେମିତି ହେଇଛି? ଭଲ ହେଇଥିବ, ମୁଁ ତ ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ ଉପରକୁ ଗଲି। ଗୀତୁଲୁର ଆଜି ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ ଉପରକୁ ଗଲା, ଡ୍ୟାନ୍ସ କରିକି ଆସିଲା, କେମିତି ହେଇଛି ତ ଆମକୁ ଜଣା ନାହିଁ।
ଏବେ ଖାଇବା ପଢ଼ାପଢ଼ି ସବୁ ସରିଗଲା, ମୁଁ ଏବେ ଯାଉଛି ସ୍କୁଲ ପାଇଁ ରେଡ଼ି ହେବି ଗାଧେଇବା ଦେଇକି। ଚୁଇଁ ଗୀତୁଲୁ ଆଉ ମା ହରିକା ସମସ୍ତେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏପଟେ ଗୀତୁଲୁ ଚୁଇଁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏପଟେ ଗୀତୁଲୁ ଚୁଇଁ ସ୍କୁଲ ପାଇଁ ବାହାରୁଛନ୍ତି ଯିବେ ବୋଲି। ଗୀତୁଲୁ ଏଠି ମୁଣ୍ଡ ଗୁଣ୍ଡଉଛି, ଚୁଇଁଟି ବାହାରିକି ଠିଆ ହେଇଛି। ମା ଏବେ ସେପଟେ କ'ଣ କରୁଛି ଚାଲନ୍ତୁ ଦେଖିବା। ଏବେ ମାଛ ବାଜୁଛି, ଏଇଟା ହେଲା ଖାରପାଣିଆ ମାଛ, ଏଇଟା ହେଲା ମାଛର ଅନ୍ତି, ଆଉ ଏଇଟା ହେଲା ମାଛ ମଞ୍ଜି। ଏପଟେ ବଡ଼ ମାଛ ବାଜୁଛି, ସେଠି ବି ଭାଜିକି ରଖୁଛି ବଡ଼ ମାଛ। ଆମେ ଆଜି ସ୍କୁଲରୁ ଆସିଲେ ଖାଇବୁ, ମା ତ ଗାଧେଇନି ମାଛ କାମ କରୁଛି।